ଜୟ ଜଗନ୍ନାଥ। ଇଷ୍ଟ ୱେଷ୍ଟ ଫ୍ୟୁଜନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରନ୍ତୁ ଆଉ ବଢ଼ିଆ ବଢ଼ିଆ ରେସିପିର ଆଇଡ଼ିଆ ନିଅନ୍ତୁ। ଇଏ ଗୋଟେ ବହୁତ ପାଣିଆ ହେଲ୍ଦି ଉପମା। ଏଥିରେ ମୁଁ ଫ୍ରୋଜେନ୍ ଭେଜିଟେବୁଲ୍ ଗୋଟେ କପ୍ ନେଇଛି, 1/4 କପ୍ ସୁଜି ଆଉ ଟିକେ ବାଦାମ ଆଉ ବଘରା ଜିନିଷ ଯାହା, ଆଉ 2 କପ୍ ପାଣି, ହେଙ୍ଗୁ ଆଉ ସମ୍ବର ମସଲା ମଧ୍ୟ। ତେଲ ଗରମ ହେଲା ପରେ ସେଥିରେ ସବୁ ତଡ଼କା ପକାଇକି କିଛି ସମୟ ଫୁଟିଲା ଯାଏଁ ଛାଡ଼ିଦେବେ। ବାଦାମ ପକାଇକିରି ଅଳ୍ପ କିଛି ସମୟ ପୁରା ବଢ଼ିଆ ବାସ୍ନା ଆସିଲେ ଯାଏଁ ସେଇଟାକୁ ଟିକେ ଭାଜିଦେବେ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆହା, କି ବାସ୍ନା ହେଉଛି ବର୍ତ୍ତମାନ ମୋ କିଚେନରେ! ଏଥର ପରିବା ପକାଇଦେବେ। ମୁଁ ଗୋଟେ କପ୍ ଫ୍ରୋଜେନ୍ ଭେଜିଟେବୁଲ୍ ବ୍ୟବହାର କରିଛି। ଭେଜିଟେବୁଲ୍କୁ କିଛି ସମୟ ଭାଜିଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ସମ୍ବର ପାଉଡ଼ର। ତାହେଲେ ଏଥିରେ ଆଉ ସାଇଡ଼୍ ଆଇଟମ୍ କିଛି ଦରକାର ନାହିଁ। ଏଇ ଗୋଟିଏ ଉପମା ସମ୍ବର କମ୍ବୋ ହେଇଗଲା। 2 କପ୍ ପାଣି ଏଥିରେ ଦେଇକିରି କିଛି ସମୟ ଫୁଟେଇବାକୁ ଛାଡ଼ିଦେବେ। 2 ମିନିଟ୍ ଖଣ୍ଡେ ଗପ୍ ଗପ୍ ଫୁଟେଇ ଦେଲେ ତାର ସବୁ ମସଲା ପରିବା ଭିତରେ ପଶିଯିବ। ସୁଜି ପକେଇକିରି ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରିକିରି ଗୋଳେଇ ଦେବେ, ଯେମିତିକି କିଛି ମୁଣ୍ଡା ରହିବନି। ଏମିତି ପାଣିଆ ରଖିବା ପାଇଁକି ଅଳ୍ପ ଟିକେ ଫୁଟିଲା ପରେ ତାକୁ ବନ୍ଦ କରିଦେବେ। ଚୁଲି ଏବେ ମୁଁ ଅଫ୍ କରିଦେଇଛି ଆଉ ସୁପି ଉପମା ଉପରେ ଧନିଆ ପତ୍ରର ବର୍ଷା ହେଉଛି। ଏଇ ସୁପି ଉପମା ବହୁତ ହେଲ୍ଦି ଆଉ ଲୋ କ୍ୟାଲୋରି, କାରଣ ଏଥିରେ ମାତ୍ର 1/4 କପ୍ ସୁଜି ପଡ଼ିଛି, ବାଦାମ ପଡ଼ିଛି ଆଉ ବହୁତ ଭେଜିଟେବୁଲ୍ ପଡ଼ିଛି। ଏଇଟା ପାଣିଆ ଦେଖାଯାଉଛି, କିନ୍ତୁ ଥଣ୍ଡା ହେଇଗଲେ ଆଉ ଟିକେ ବହଳିଆ ହେଇଯିବ। ଏହାର ଭାଗ ମାପ ମୁଁ ସବୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲେଖିଦେବି। ତାହେଲେ ଆପଣ ବି ଆଇଡ଼ିଆ କରିପାରିବେ ଯେତେବେଳେ ନିଜେ କରିବେ। ଏଇ ଦେଖନ୍ତୁ, ଟିକେ ଥଣ୍ଡା ହେଇକି କେମିତି ବହଳିଆ ହେଇଗଲା। ଆଉ ଏଇଟା ହେଲା ଫାଇନାଲ୍ ପ୍ରଡ଼କ୍ଟ। ଲୋ କ୍ୟାଲୋରି ଆଉ ପେଟକୁ ହେଭି ହେଭି ବି ଲାଗିବନି, କାରଣ ଏଇଟା ହେଲା ସୁପି ଉପମା। ଜୟ ଜଗନ୍ନାଥ।